नमस्कार टॉप 5@5 को स्वागत करुछ मु स्वागतिका अछि बुलेटिन रहिछि पांचटी गुरुत्वपूर्ण खबर देशर विभिन्न स्थान रे बन्या स्थिति गंभीर एई जाय वर्षा बन्या कारण रु 220 रु अधिक लोकक मृत्यु होइतबा बडे शताधिक निखोज छथि एवं 10 लाख रु अधिक लोक प्रभावित होछथि महाराष्ट्र केरल र कर्नाटक रे स्थिति जटिल ता सहित रहिछि आम राज्य र पश्चिम ओडिसा मध्ये स्थिति बहुत खराब विशेष करी बलांगीर बरगड़ रे बन्या स्थिति गंभीर रहिछि सेपरी हिराकू डैम रु आसंता काली छड़ा जीव ए वर्षर प्रथम बन्या जल एथिपाई समस्त जिलापालक समेत डैम रो तळी अंचल लोकमानकु सतर्क करा जायछि आउ मध्य गुरुत्वपूर्ण खबर रहिछि एकविंश शताब्दी रे चिकित्सा विज्ञान नुहे गुणिया परे करा जाउछि भरसा मालकानगिर काली मेळारु सामना को आसीछि ए भळी विचित्र दृश्य सेपटे आउ दिनक परे सारा देश रे पालन करा जीव स्वाधीनता दिवस जोरसोर रे प्रस्तुति सहित सुरक्षा व्यवस्था प्रति कड़ा नजर रखा जाय छी ए सब खबर त देखिबा नजर पकाय नेबा कोन रह छी वर्तमान समर हेडलाइंस दक्षिण पश्चिम भारत रे बन्या स्थिति एबे भी गंभीर 200 रु अधिक लोकक प्राणहानि केरल कर्णाटक महाराष्ट्र गुजरात रे थमुनि दुर्दशा उत्तराखंड रे बादल फटा वर्षा ओ भूस्खलन राज्य रे वर्षा ओ बन्या रे 8 जनक मृत्यु पांचटी जिला रे स्वाभाविक ठारु अधिक वर्षा बलांगीर बरगड़ रे स्थिति गंभीर बन्या प्रभावित अंचल रे ओजाप टीम मुतयन बलांगीर को एनडीआरएफ टीम पठाइबा नै एसआरसी को निष्पत्ति वर्षा जगु बढ़ुछि हीराकू जलभंडारर जलस्तर वर्तमान जलस्तर 616.87 फुट प्रति सेकेंड रे प्रवेश करुछि 112201 घनफुट जल बाहरुछि 14268 घनफुट जल काली दिन 11 रे खुला जिवो जलभंडारर गेट आदिवासी अधूषित अंचल रे अंधविश्वास राजुति मालकानगिर कालीमेला रे गुणियार कारनामा रोग भल पई कामुड़ा चिकित्सा राज्यस्तरीय स्वाधीनता दिवस प्रस्तुति भुवनेश्वर प्रदर्शनी पड़िया रे जवान को फुल ड्रेस रिहर्सल सारा राज्य रे हाई अलर्ट सुरक्षा व्यवस्था कड़ाकड़ी टॉप 1 खबर कौन रही देशर विभिन्न राज्य में बन्या स्थिति संगीन महाराष्ट्र केरल और कर्णाटक में बन्या स्थिति गंभीर रही सेपरी मध्यप्रदेश उत्तराखंड एवं उत्तर प्रदेश में मध्य वर्षा डाकि आनी नाही नथिबा समस्या ए जाए वर्षा कारण 220 रु अधिक लोक मृत्यु होता बेले शताधिक निखोज अच्छा 10 लाख रु अधिक लोक प्रभावित होती केवल केरल मृत्यु संख्या 90 टपी एथसहित 40 रु अधिक लोक निखोज अच्छा तेरे सोमवार केरल कौन से स्थान में रेड अलर्ट जारी हो नाबे मंगलवार अल्पुझा एनाकुलम एवं इडुकी में जारी होड आलर्ट सेपरि बुधवार लगी मालापुरम एवं कोझिकोड़ी जिला जारी होड आलर्ट राज्य में मृत्यु संख्या दिनक दिन वृद्धि पाता बेले मालापुरम सर्वाधिक 29 और कोझिकोड़ी में 17 जन जीवन जाइए सेपटे 1500 रु अधिक रिलीफ क्यांप 2.5 लाख रु अधिक लोक शरण नहीं मुख्यमंत्री पी विजयन बन्या प्रभावित वायनाड और मालापुरम गस्त कर स्थितर समीक्षा करने सहित रिलीफ क्यांप को जाई लोकों को भेटी सेपरी कर्णाटक रे भी बन्या जनित मृत्यु संख्या वृद्धि पाई 50 टपिछि राज्य रे प्राय 3000 गाँ बन्या कारण विशेष भाव में क्षतिग्रस्त होता बेले 40,000 रु अधिक घर नष्ट होछि सेपरी 1200 रु अधिक रिलीफ क्यांप रे पाखापाखी 7 लाख लोक शरण नहीं कर्णाटक मुख्यमंत्री बीएस येदियुरप्पा मंगलवार विभिन्न स्थान गस्त कर बन्या स्थितर समीक्षा करने सहित बन्या प्रभावित 5 लाख टंकार क्षतिपूरण घोषणा कर एथसहित येदियुरप्पा कहते राज्य में वर्षा और बन्यापी 50,000 कोटी टंकार संपत्ति नष्ट से केन्द्र सरकार रिलीफ कार्य को त्वरावित करने लगी तुरंत 10,000 कोटी टंकार सहायता राशि देवा अनुरोध कर
ସେହିପରି ମହାରାଷ୍ଟ୍ରର ସ୍ଥିତି ସଙ୍ଗୀନ ରହିଛି। ମହାରାଷ୍ଟ୍ରର ବନ୍ୟା ପ୍ରଭାବିତ ସାଙ୍ଗଲି, କୋହ୍ଲାପୁର, ସିତାରା, ପୁନେ ଏବଂ ସୋଲାପୁରରେ ମୃତ ସଂଖ୍ୟା 43 ଟପିଛି। ଏହି ପାଞ୍ଚ ଜିଲ୍ଲାର ପ୍ରାୟ 600ରୁ ଅଧିକ ଗାଁରେ ପାଖାପାଖି 5 ଲକ୍ଷ ଲୋକଙ୍କୁ ସୁରକ୍ଷିତ ସ୍ଥାନକୁ ସ୍ଥାନାନ୍ତରିତ କରାଯାଇଛି। ବନ୍ୟା ପାଇଁ ହୋଇଥିବା କ୍ଷୟକ୍ଷତିକୁ ଦେଖି କେନ୍ଦ୍ରକୁ ସହାୟତା ମାଗିଛି ମହାରାଷ୍ଟ୍ର। ଦେବେନ୍ଦ୍ର ଫଡ଼ନାଭିସ୍ଙ୍କ ସରକାର ରିଲିଫ୍ ଏବଂ ଉଦ୍ଧାର କାର୍ଯ୍ୟ ଲାଗି କେନ୍ଦ୍ର ସରକାରଙ୍କୁ 6,813 କୋଟି ଟଙ୍କା ଦେବାକୁ ଅନୁରୋଧ କରିଛନ୍ତି। ତେବେ କୋହ୍ଲାପୁର, ସାଙ୍ଗଲି, ସତାରାରେ ସର୍ବାଧିକ କ୍ଷୟକ୍ଷତି ହୋଇଛି। ସେପଟେ ମହାରାଷ୍ଟ୍ର ମୁଖ୍ୟମନ୍ତ୍ରୀ ଫଡ଼ନାଭିସ୍ ଏବଂ ତାଙ୍କର କ୍ୟାବିନେଟ୍ର ମନ୍ତ୍ରୀମାନେ ଏକ ମାସର ଦରମା ମୁଖ୍ୟମନ୍ତ୍ରୀ ରିଲିଫ୍ ଫଣ୍ଡକୁ ଦେବାକୁ ଘୋଷଣା କରିଛନ୍ତି। ଉତ୍ତରପ୍ରଦେଶରେ ମଧ୍ୟ ବନ୍ୟାର ତାଣ୍ଡବ ଦେଖିବାକୁ ମିଳିଛି। ଉତ୍ତରପ୍ରଦେଶରେ ବର୍ଷା ବିପଦ ଲାଗି ରହିଛି। ଆଗାମୀ 4 ଦିନ ମଧ୍ୟରେ ଅଧିକ ବର୍ଷା ହେବାର ଆଶଙ୍କା କରିଛି ପାଣିପାଗ କେନ୍ଦ୍ର। ପ୍ରମୁଖ 7ଟି ଜିଲ୍ଲାରେ ପ୍ରବଳ ବର୍ଷା ହେବାର ରହିଛି। ତିହିଡ଼ି, ପୌଡ଼ି, ଡେରାଡୁନ୍, ଚମ୍ପାବତ, ପୈଥୁରଗଡ଼, ଉଦ୍ଧମ ସିଂହ ନଗର ଏବଂ ବାଗେଶ୍ୱରରେ ପ୍ରବଳ ବର୍ଷା ହେବାରୁ ଅନୁମାନ କରାଯାଉଛି। ପ୍ରବଳ ବର୍ଷା ହେବାର ଥିବାରୁ ରାଜ୍ୟ ସରକାର ସମସ୍ତ ବିଭାଗକୁ ସତର୍କ ରହିବାକୁ ନିର୍ଦ୍ଦେଶ ଦେଇଛନ୍ତି। ସେପଟେ ଉତ୍ତରାଖଣ୍ଡରେ ପ୍ରବଳ ବର୍ଷା ନେଇ ହାଇ ଆଲର୍ଟ ଜାରି କରାଯାଇଛି। ରାଜ୍ୟର 7ଟି ଜିଲ୍ଲାରେ ଆଗାମୀ 4 ଦିନ ପ୍ରବଳ ବର୍ଷା ନେଇ ଆଲର୍ଟ ଜାରି ହୋଇଛି। ଏଥିସହିତ ତଳିଆ ଅଞ୍ଚଳ ଓ ପାହାଡ଼ିଆ ଅଞ୍ଚଳରେ ହୋଇପାରେ ଭୂସ୍ଖଳନ। ପାଣିପାଗ ବିଭାଗ ପକ୍ଷରୁ ଅରେଞ୍ଜ ଆଲର୍ଟ ଜାରି କରାଯାଇଛି। ଏଥିସହିତ ଅତ୍ୟଧିକ ସାବଧାନ ରହିବାକୁ ନିର୍ଦ୍ଦେଶ ଦିଆଯାଇଛି। 19 ତାରିଖ ପର୍ଯ୍ୟନ୍ତ ଡେରାଡୁନ୍ ସମେତ ଚମୋଲି, ବାଗେଶ୍ୱର, ପିଥୋରଗଡ଼, ରୁଦ୍ରପ୍ରୟାଗ, ନୈନିତାଲ ଏବଂ ପୌଡ଼ିରେ ପ୍ରବଳ ବର୍ଷା ହେବା ନେଇ ଆଲର୍ଟ ଜାରି ହୋଇଛି। ତେବେ ଡେରାଡୁନ୍ରେ ପ୍ରବଳ ବର୍ଷା ଜାରି ରହିଛି। ବର୍ଷା ଯୋଗୁଁ ରିସ୍ପନା, ବିନ୍ଦାଲ ନଦୀର ଜଳସ୍ତରରେ ବୃଦ୍ଧି ହୋଇଛି, ଫଳରେ ନଈକୂଳିଆ ଅଞ୍ଚଳରେ ବନ୍ୟାର ଭୟ ଦେଖିବାକୁ ମିଳିଛି। ସେପଟେ ଚମୋଲି ଜିଲ୍ଲାରେ ଉପରମୁଣ୍ଡରେ ବର୍ଷା ଯୋଗୁଁ ମନ୍ଦାକିନୀ ନଦୀରେ ଜଳସ୍ତର ବିପଦ ସଂକେତ ଉପରେ ପ୍ରବାହିତ ହେଉଛି। 3ଟି ଗାଁରେ ଭୂସ୍ଖଳନ ଯୋଗୁଁ ଅନେକ ଘର ଧ୍ୱଂସ ହେବା ସହିତ ନଦୀରେ ପାଣି ଭାସିଯାଇଛି। ତେବେ ସବୁଆଡ଼େ ବନ୍ୟାର ବିଭୀଷିକା ଦେଖିବାକୁ ମିଳିଛି। ଲୋକମାନେ ବିଭିନ୍ନ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ତାରି ଭିତରେ ଓଡ଼ିଶାରେ ମଧ୍ୟ ବନ୍ୟାର ତାଣ୍ଡବ ଦେଖିବାକୁ ମିଳିଛି। ଲୋକମାନେ ଯେଭଳି ଭାବରେ ଅନେକ ନଦୀର ଜଳସ୍ତର ବୃଦ୍ଧି ପାଉଛି ଏବଂ ବିଶେଷ ଭାବରେ ନବରଙ୍ଗପୁର ଏବଂ କୋରାପୁଟ ସେପଟ ଅଞ୍ଚଳରେ ବନ୍ୟା ଯୋଗୁଁ ବିଶେଷ କ୍ଷୟକ୍ଷତି ହେଉଛି। ଲୋକମାନେ ଅନେକ ପାଣି ଘେରରେ ରହିଛନ୍ତି, ହଜାର ହଜାର ଲୋକମାନେ ପାଣି ଘେରରେ ରହିଛନ୍ତି। ଅନ୍ୟପଟେ ପ୍ରଶାସନ ପକ୍ଷରୁ ସେମାନଙ୍କୁ ସତର୍କ କରାଯାଉଛି, ରନ୍ଧା ଖାଦ୍ୟର ବ୍ୟବସ୍ଥା କରାଯାଇଛି ଏବଂ SRC ମଧ୍ୟ ସମସ୍ତ ଜିଲ୍ଲାପାଳମାନଙ୍କୁ ନିର୍ଦ୍ଦେଶ ଦେଇଛନ୍ତି କିଭଳି ଭାବରେ କାର୍ଯ୍ୟକୁ ତ୍ୱରାନ୍ୱିତ କରାଯିବ, ଲୋକମାନଙ୍କୁ ଥଇଥାନ କରାଯିବ ଏବଂ ବନ୍ୟା ଆଶ୍ରୟସ୍ଥଳୀ ମଧ୍ୟ ନିର୍ମାଣ କରାଯାଇଛି। ଯେଉଁମାନଙ୍କୁ ସ୍ଥାନାନ୍ତରିତ କରାଯାଇଛି ବନ୍ୟା ଯୋଗୁଁ ସେମାନଙ୍କ ପାଇଁ ରନ୍ଧା ଖାଦ୍ୟର ବ୍ୟବସ୍ଥା କରାଯାଇଛି। ବରିଷ୍ଠ ଅଧିକାରୀମାନେ ଘଟଣାସ୍ଥଳକୁ ଯାଇଛନ୍ତି ଏବଂ ସ୍ଥିତିର ମଧ୍ୟ ଅନୁଧ୍ୟାନ କରୁଛନ୍ତି। ଗତ 24 ଘଣ୍ଟା ଭିତରେ ଓଡ଼ିଶାର ବିଭିନ୍ନ ଜାଗାରେ ହେଭି ରେନ୍ଫଲ୍ ହେଇଛି ଏବଂ ସାରା ଓଡ଼ିଶାର ଏଭରେଜ୍ ରେନ୍ଫଲ୍ ରହିଛି 66.6 mm ଏବଂ ପାର୍ଟିକୁଲାରଲି 5ଟି ଜିଲ୍ଲାରେ ବହୁତ ବର୍ଷା ହେଇଛି। ବଲାଙ୍ଗୀର, ବୌଦ୍ଧ, କଳାହାଣ୍ଡି, ସୁବର୍ଣ୍ଣପୁର ଏବଂ କନ୍ଧମାଳ ଜିଲ୍ଲାରେ ଏବଂ ବଲାଙ୍ଗୀର ଜିଲ୍ଲାରେ ସର୍ବାଧିକ 226.3 mm ବର୍ଷା ହେଇଛି। ବୌଦ୍ଧରେ 169.7 mm, କଳାହାଣ୍ଡିରେ 160.4 mm, ସୋନପୁରରେ 149.6 mm ଏବଂ କନ୍ଧମାଳରେ 125 mm ବର୍ଷା ରେକର୍ଡ କରାଯାଇଛି ଏବଂ ସର୍ବାଧିକ କର୍ଲାମୁଣ୍ଡା ବ୍ଲକରେ ଏ ବର୍ଷର ମ୍ୟାକ୍ସିମମ୍ ଗୋଟେ ଦିନରେ ରେନ୍ଫଲ୍ ଯାହାକି 608 mm ହେଇଛି ଏବଂ ଆମେ ଦେଖିଛୁ ଯେ 2ଟି ବ୍ଲକର ଆପଣଙ୍କର 400 mm ବର୍ଷା ହେଇଛି, 400 mm ବା ତାଠୁ ଅଧିକ ଏବଂ 4ଟି ବ୍ଲକରେ 300 mm 400 mm ଭିତରେ ବର୍ଷା ହେଇଛି ଏବଂ ଆପଣଙ୍କର 4ଟି ବ୍ଲକ କଳାହାଣ୍ଡି ଏବଂ ବଲାଙ୍ଗୀରରେ 200-300 mm ବର୍ଷା ହେଇଛି ଏବଂ 40ଟି ବ୍ଲକରେ ଓଡ଼ିଶାର 100-200 mm ବର୍ଷା ହେଇଛି। କିନ୍ତୁ ଆମ ଓଡ଼ିଶାରେ ଯେଉଁ ବିଭିନ୍ନ ମେଜର୍ ରିଭର୍ ରହିଛି ସେ ରିଭରର ଯେଉଁ ଜଳସ୍ତର ଯେଉଁ ଡେଞ୍ଜର ଲେବୁଲ ତଳେ ରହିଛି ଏବଂ ଯେଉଁ ଆମର ସୂଚନା ଥିଲା ଯେ ଗତକାଲି ଯେଉଁ ଆମର ବର୍ଷା ହେଇଥିଲା ସେଥିପାଇଁ କଳାହାଣ୍ଡି ଜିଲ୍ଲାର ଆପଣଙ୍କର କାଳିଗଙ୍ଗା ନଦୀରେ ଆପଣଙ୍କର ଜଳସ୍ତର ବଢ଼ିବା ଯୋଗୁଁ
ଆପଣଙ୍କର ଯେଉଁ ସାରାବେଡ଼ା ଗାଁର 150 ଲୋକକୁ ସିଫ୍ଟିଂ କରାଯାଇଥିଲା ଏବଂ ତାର ବର୍ତ୍ତମାନ କଳାହାଣ୍ଡି ସାଇଡ଼ର ଯେଉଁ ଲଗାଣ ବର୍ଷା ଯୋଗୁଁ ରେଳ ଚଳାଚଳ ପ୍ରଭାବିତ। ଲଗାଣ ବର୍ଷା ହେବା ଫଳରେ ରେଳ ଧାରଣାରେ ପାଣି ହେବାରୁ ସାମୟିକ ଭାବରେ କେତେକ ଟ୍ରେନ୍କୁ ବାତିଲ କରାଯାଇଛି। ଯାତ୍ରୀଙ୍କ ସୁରକ୍ଷା ଦୃଷ୍ଟିରୁ ରେଳବାଇ ଆଗୁଆ ପଦକ୍ଷେପ ନେଇଛି। ଦେଓଗା ରୋଡ୍, ବରଗଡ଼, ସମ୍ବଲପୁର, ଟିଟିଲାଗଡ଼ ସେକ୍ସନରେ ଟ୍ରେନ୍ ବାତିଲ କରାଯାଇଛି। ରାଉରକେଲା ଜଗଦଲପୁର ଏକ୍ସପ୍ରେସ୍ ବାତିଲ କରାଯାଇଥିବା ବେଳେ 5ଟି ଟ୍ରେନ୍କୁ ଆଂଶିକ ଭାବରେ ବାତିଲ କରାଯାଇଥିବା ପୂର୍ବତଟ ରେଳବାଇ ପକ୍ଷରୁ ସୂଚନା ଦିଆଯାଇଛି। ଏହି ଟ୍ରେନ୍ଗୁଡ଼ିକ ହେଉଛି ସମ୍ବଲପୁର ରାୟଗଡ଼ା ଇଣ୍ଟରସିଟି ଏକ୍ସପ୍ରେସ୍, ଭୁବନେଶ୍ୱର ବଲାଙ୍ଗୀର ଇଣ୍ଟରସିଟି ଏକ୍ସପ୍ରେସ୍, ବିଳାସପୁର ଟିଟିଲାଗଡ଼ ପାସେଞ୍ଜର। ଲଗାଣ ବର୍ଷା ଫଳରେ ବଲାଙ୍ଗୀର ହାଲ ବେହାଲ ହୋଇପଡ଼ିଛି। ସହର ରାସ୍ତାରେ ପାଣି, ସହର ଭିତରେ ପାଣି। ବଲାଙ୍ଗୀର, ତୁସୁରା, ଗୁଡ଼ଭେଲା ମୁଖ୍ୟ ରାସ୍ତାରେ ଚାଲୁଛି 8 ଫୁଟର ବନ୍ୟା ଜଳ, ଫଳରେ ବନ୍ୟା ସ୍ଥିତି ଆହୁରି ଗୁରୁତର ହେବାର ଆଶଙ୍କା କରାଯାଉଛି। ବିପଦ ଆଶଙ୍କାରେ ଲୋକମାନଙ୍କୁ ସ୍ଥାନାନ୍ତରିତ କରାଯାଉଛି। ଗତକାଲି ରାତି ସୁଦ୍ଧା 432 ଜଣଙ୍କୁ ଉଚ୍ଚ ସ୍ଥାନକୁ ସ୍ଥାନାନ୍ତରିତ କରାଯାଇଥିବା ବ୍ଲକ ପ୍ରଶାସନ ପକ୍ଷରୁ କୁହାଯାଇଛି। ଜିଲ୍ଲାର ସବୁ ସ୍କୁଲ କଲେଜକୁ ଛୁଟି ଘୋଷଣା କରିଛନ୍ତି ଜିଲ୍ଲାପାଳ। ଗତକାଲିଠାରୁ ବର୍ଷା ଲାଗି ରହିଥିବାରୁ ଜିଲ୍ଲାର ଗୁଡ଼ଭେଲା ବ୍ଲକ ଗୁରୁତର ଭାବେ ପ୍ରଭାବିତ ହୋଇଛି। ଗୁଡ଼ଭେଲା ବ୍ଲକର ଖଡ଼ଙ୍ଗ, ରାହୁଲ, ତେଲ ନଦୀ ଫୁଲୁଥିବାରୁ ନଦୀ ଉପକୂଳିଆ ଲୋକମାନେ ବନ୍ୟାଜଳ ଘେରରେ ଅଛନ୍ତି। ବଲାଙ୍ଗୀର ସହରରେ ବନ୍ୟା ପରିସ୍ଥିତି ସୃଷ୍ଟି ହୋଇଛି। ସହରର ବରପାଲିପଡ଼ା, କନ୍ଧପାଲିପଡ଼ା, ଚମନଭାଜିପଡ଼ା, ଆମପଡ଼ା, ଶାନ୍ତିପଡ଼ା, ସାଲେପାଲି, ରାଜୀବନଗର ଆଦି ଅଞ୍ଚଳ ପାଣି ଘେର ଭିତରକୁ ପଶିଥିବାର ଦେଖିବାକୁ ମିଳିଛି। ଗତ 1982 ପରେ ପ୍ରଥମ ବନ୍ୟାଜଳ ବଲାଙ୍ଗୀର ସହରବାସୀଙ୍କୁ କଲବଲ କରିଛି ବୋଲି ଅଞ୍ଚଳବାସୀମାନେ କହିଛନ୍ତି। ଏ ସମ୍ପର୍କ ଅଧିକ ସୂଚନା ଦେବାକୁ ବର୍ତ୍ତମାନ ଫୋନ୍ ଲାଇନ୍ରେ ଯୋଡ଼ି ହୋଇଛନ୍ତି ଆମ ପ୍ରତିନିଧି ଚନ୍ଦ୍ରଭାନୁ ମୋଲନା। ଚନ୍ଦ୍ରଭାନୁ, ପ୍ରଥମେ କୁହନ୍ତୁ ସେଠାକାର ବର୍ତ୍ତମାନ ତାଜା ସ୍ଥିତି କ'ଣ ରହିଛି ଏବଂ କେତେ ଗାଁ ପାଖାପାଖି ବର୍ତ୍ତମାନ ବନ୍ୟା ଘେରରେ ରହିଛି ଏବଂ ପ୍ରଶାସନ ପକ୍ଷରୁ ସବୁ କ'ଣ ବ୍ୟବସ୍ଥା କରାଯାଇଛି, ପଦକ୍ଷେପ ନିଆଯାଇଛି? ଦେଖନ୍ତୁ, ଯଦି ମୁଁ କହିବି ଦିନ 3ଟା ସୁଦ୍ଧା ଯାହା ଆମ ପାଖରେ ସୂଚନା ରହିଥିଲା, ବଲାଙ୍ଗୀର ସହର ହେଉଛି 21ଟି ୱାର୍ଡ, ପାଖାପାଖି 1,00,000 ଲୋକଙ୍କର ବସବାସ ସେଠି ରହେ। ପ୍ରାୟ ସମସ୍ତେ ଏଇ ବନ୍ୟା ଜଳରେ ପ୍ରଭାବିତ ହେଇଛନ୍ତି। ସବୁ ଗଳି କନ୍ଦିରେ ଯେହେତୁ ବର୍ଷା ଜଳ ଲାଗି ରହିଛି, ଜଳସ୍ତର ମାନେ ନିଷ୍କାସନ ହେଇପାରୁନାହିଁ, ତା ଫଳରେ ସମସ୍ତଙ୍କର ଏକ ପ୍ରକାର ଜଳବନ୍ଦୀ ହିସାବରେ ସେମାନେ ରହିଛନ୍ତି। ସବୁ ସ୍ଥାନରେ ଲୋକଙ୍କୁ ଉପର ମାନେ ସୁରକ୍ଷିତ ସ୍ଥାନକୁ ସ୍ଥାନାନ୍ତର କରିବା ପାଇଁ ପ୍ରଶାସନ ଗୁରୁତ୍ୱ ଦେଇଛି। ଜିରୋ କାଜୁଆଲିଟିକୁ ଗୁରୁତ୍ୱ ଦିଆଯାଇଛି। ବର୍ତ୍ତମାନ ସମସ୍ତଙ୍କୁ କେମିତି ଉଦ୍ଧାର କରାଯିବ ସିଏ ବଡ଼ ଚ୍ୟାଲେଞ୍ଜ ହେଇ ରହିଛି। ବିଭିନ୍ନ ସ୍ଥାନରେ ବୋଟ୍ ଲଗାଇ ଜିଲ୍ଲା ପ୍ରଶାସନ ସେମାନଙ୍କୁ ସୁରକ୍ଷିତ ସ୍ଥାନକୁ ସ୍ଥାନାନ୍ତର କରାଯାଉଛି। ରିଲିଫ କ୍ୟାମ୍ପ ଗୁଡ଼ାକରେ ରନ୍ଧା ଖାଦ୍ୟ ଦିଆଯାଉଛି, କିନ୍ତୁ ଯେମିତି ସନ୍ଧ୍ୟା ବଢୁଛି କିମ୍ବା ସମୟ ଘଡୁଛି, ବଲାଙ୍ଗୀର ସ୍ଥିତିକୁ ଦେଖିଲେ ଲାଗୁଛି କୋଉଠି ନା କୋଉଠି ଯେଭଳି ଭାବରେ କେରଳ ଏବଂ ମହାରାଷ୍ଟ୍ର ଯୋଉ ବନ୍ୟାର ତାଣ୍ଡବ ଦେଖିବାକୁ ମିଳିଛି, ସେହି ଭ୍ରମ ମଧ୍ୟ ସୃଷ୍ଟି ହେଉଛି କିଭଳି ଭାବରେ ଲୋକମାନେ କଲବଲ ହେଉଛନ୍ତି। ଅନେକ ଗାଁ ପାଣି ଘେରରେ ରହିଛି, ରାସ୍ତା ଉପରେ ପାଣି ଚାଲୁଛି, ଘରେ ପାଣି ପଶିଯାଇଛି। ବହୁତ ବହୁତ ଧନ୍ୟବାଦ ଚନ୍ଦ୍ରମାନୁ ଆପଣଙ୍କ ସମସ୍ତ ସୂଚନା ପାଇଁ। ଏପଟେ ବର୍ଷା ଯୋଗୁଁ ବଢ଼ୁଛି ହୀରାକୁଦ ଜଳଭଣ୍ଡାରର ଜଳସ୍ତର। ଆସନ୍ତାକାଲି ଖୋଲାଯିବ ଜଳଭଣ୍ଡାରର ଗେଟ୍। ବର୍ଷା ଲାଗି ରହିଲେ ଆଗକୁ ସ୍ଥିତି ବିଗିଡ଼ିପାରେ, ଯାହାକୁ ନେଇ ଆଲର୍ଟ ରହିଛି ପ୍ରଶାସନ। ଏଥିପାଇଁ ହୀରାକୁଦ ଆଖପାଖ ଅଞ୍ଚଳରୁ ଲୋକମାନଙ୍କୁ ଆଲର୍ଟ କରାଯାଇଛି। ଏବେ ହୀରାକୁଦ ଜଳଭଣ୍ଡାରର ଜଳସ୍ତର 616.87 ଫୁଟ ରହିଛି। ପ୍ରତି ସେକେଣ୍ଡରେ ପ୍ରବେଶ କରୁଛି 1,12,201 ଘନଫୁଟ ଜଳ, ପ୍ରତି ସେକେଣ୍ଡରେ ବାହାରୁଛି 14,268 ଘନଫୁଟ ଜଳ। କାଲି ଦିନ 11ଟାରେ ଖୋଲାଯିବ ଜଳଭଣ୍ଡାରର ଗେଟ୍। ତେବେ ବର୍ତ୍ତମାନ ହୀରାକୁଦ ଜଳଭଣ୍ଡାର ସ୍ଥିତି କ'ଣ ରହିଛି ଏ ସମ୍ପର୍କରେ ଅଧିକ ତାଜା ଅପଡେଟ୍ ପାଇଁ ସିଧାସଳଖ ଯୋଡ଼ି ହୋଇଛନ୍ତି ହୀରାକୁଦରୁ ଆମ ପ୍ରତିନିଧି ତିବିକ୍ରମ ପ୍ରଧାନ। ସିଧାସଳଖ ଯିବା ତିବିକ୍ରମଙ୍କ ପାଖକୁ। ତିବିକ୍ରମ, ପ୍ରଥମେ କୁହନ୍ତୁ ହୀରାକୁଦ ଜଳଭଣ୍ଡାରର ସ୍ଥିତି କେତେ ରହିଛି ଏବଂ କ'ଣ ରହିଛି, କେତେ ଘନଫୁଟ ଜଳ ପ୍ରବେଶ କରୁଛି ଏବଂ କେତେ ଘନଫୁଟ ଜଳ ନିଷ୍କାସିତ ହେଉଛି, ଯେହେତୁ ଆସନ୍ତାକାଲି ଖୋଲାଯିବ ଦିନ 11ଟାରେ ହୀରାକୁଦ ଜଳଭଣ୍ଡାରରୁ ଜଳସ୍ତର ଜଳ ନିଷ୍କାସନ କରାଯିବ, ପ୍ରଥମ ବନ୍ୟା ଜଳ ନିଷ୍କାସନ କରାଯିବ, ସେଥିପାଇଁ କ'ଣ ପଦକ୍ଷେପ ନିଆଯାଇଛି ବନ୍ଧ କର୍ତ୍ତୃପକ୍ଷଙ୍କ ପକ୍ଷରୁ? ହଁ, ଦେଖନ୍ତୁ ସ୍ୱାଗତିକା, ଆସନ୍ତାକାଲି ଠିକ୍ ଦିନ 11ଟା ବେଳେ ହୀରାକୁଦରୁ ପ୍ରଥମ ଏ ବର୍ଷର ପ୍ରଥମ ବନ୍ୟାଜଳ ନିଷ୍କାସନ ହେବ ଏବଂ ଏଥିପାଇଁ ପୂର୍ବ
ପ୍ରସ୍ତୁତି ସମ୍ପୂର୍ଣ୍ଣ ଭାବେ ଶେଷ ହୋଇଛି। ଆଜି ଏକ ବୈଠକ ବସିଥିଲା, ସେଥିରେ ହୀରାକୁଦ ଡ୍ୟାମ୍ର ଯିଏ ମୁଖ୍ୟ ଯନ୍ତ୍ରୀ ଅଛନ୍ତି ଏବଂ ନିର୍ବାହୀ ଯନ୍ତ୍ରୀ, ଏଥିସହିତ ଯେଉଁ ରହିଛି ଆମର ୱାଟର ରିସୋର୍ସର ଅନ୍ୟ ବରିଷ୍ଠ ଅଧିକାରୀମାନେ ମଧ୍ୟ ସେମାନେ ପହଞ୍ଚିଥିଲେ ଏବଂ କେନ୍ଦ୍ରୀୟ ଜଳ ଆୟୋଗର ଯିଏ ଅଛନ୍ତି ନିର୍ବାହୀ ଯନ୍ତ୍ରୀ, ସେ ମଧ୍ୟ ପହଞ୍ଚି ଆଲୋଚନା କରିଛନ୍ତି। ଯେହେତୁ ଆସନ୍ତାକାଲି ଦିନ ଠିକ 11ଟାରେ ଜଳ ନିଷ୍କାସନ କରିବ, ଆଜି 617 ଫୁଟ ଅତିକ୍ରମ କରିଯାଇଛି ହୀରାକୁଦ ଜଳଭଣ୍ଡାର ଜଳସ୍ତର। ହୀରାକୁଦ ଜଳଭଣ୍ଡାର ସର୍ବୋଚ୍ଚ ଜଳଧାରଣ କ୍ଷମତା ହେଉଛି 630 ଫୁଟ, ତେଣୁ ଆସନ୍ତାକାଲି ଅନୁମାନ କରାଯାଉଛି ଠିକ ଦିନ 11ଟା ବେଳେ 618 ଅତିକ୍ରମ କରିସାରିଥିବ ହୀରାକୁଦ ଜଳଭଣ୍ଡାର ଜଳସ୍ତର। ତେଣୁ ଏହାପରେ ଜଳ ନିଷ୍କାସନ ପ୍ରକ୍ରିୟା ଆରମ୍ଭ ହେବ। ପ୍ରଥମେ 7 ନମ୍ବର ସ୍ଲୁଇସ୍ ଗେଟ୍କୁ ଖୋଲାଯିବ। ହୀରାକୁଦ ଜଳଭଣ୍ଡାର ଦୁଇ ପ୍ରକାର ଗେଟ୍ ରହିଛି, ଗୋଟିଏ ହେଉଛି ସ୍ଲୁଇସ୍ ଗେଟ୍, ଆଉ ଅନ୍ୟଗୁଡ଼ିକ ହେଉଛି କ୍ରେଷ୍ଟ ଗେଟ୍। ସମୁଦାୟ 64ଟି ସ୍ଲୁଇସ୍ ଗେଟ୍ ରହିଛି ଏବଂ 34ଟି କ୍ରେଷ୍ଟ ଗେଟ୍ ରହିଛି। ତେବେ ଆସନ୍ତାକାଲି ଆମ ପାଖରେ ଯାହା ସୂଚନା ଅଛି, 40,000 ଘନଫୁଟ ଜଳ ପ୍ରତି ସେକେଣ୍ଡରେ ଛଡ଼ାଯିବା ପାଇଁ ନିଷ୍ପତ୍ତି ନିଆଯାଇଛି ଏବଂ 40,000 ଘନଫୁଟ 60,000 ଘନଫୁଟ ଜଳ ନିଷ୍କାସନ କରିବାର ଯାହା ଚିନ୍ତା କରାଯାଉଛି। ତେଣୁକରି ହୁଏତ 4ଟି ସ୍ଲୁଇସ୍ ଗେଟ୍ ଖୋଲାଯିବ ବୋଲି ଯାହା ପ୍ରାଥମିକ ପର୍ଯ୍ୟାୟରେ ଚିନ୍ତା କରାଯାଇଛି, କିନ୍ତୁ ଆସନ୍ତାକାଲି ପର୍ଯ୍ୟନ୍ତ ଯାହା ସୂଚନା ରହିଛି, କେନ୍ଦ୍ରୀୟ ଜଳ ଆୟୋଗର ସୂଚନା ରହିଛି ଯେ ପୂର୍ବ ମୁଣ୍ଡରେ ଯାହା ହୀରାକୁଦ ଜଳଭଣ୍ଡାର ଉପର ମୁଣ୍ଡରେ, ଛତିଶଗଡ଼ ଅଞ୍ଚଳରେ ଏବଂ ଓଡ଼ିଶାର ସୁନ୍ଦରଗଡ଼ ଅଞ୍ଚଳରେ ମଧ୍ୟ ବର୍ଷା ହେବାର ସମ୍ଭାବନା ରହିଛି। ଯଦି ଅଧିକ ବନ୍ୟା ଜଳ ପ୍ରବେଶ କରେ ହୀରାକୁଦ ଜଳଭଣ୍ଡାରକୁ, ତାହେଲେ ଅଧିକ ଜଳ ନିଷ୍କାସନ କରିବା ପାଇଁ ଅଧିକ ଗେଟ୍ ମଧ୍ୟ ଖୋଲାଯାଇପାରେ, କିମ୍ବା ଯଦି ବର୍ଷା ନହେବ ତାହେଲେ 4ଟି ସ୍ଲୁଇସ୍ ଗେଟ୍ରୁ କମେଇ ମଧ୍ୟ ଦିଆଯାଏ। ଯେହେତୁ ହୀରାକୁଦ ଜଳଭଣ୍ଡାର ଜଳ ଯାହା ପରିଚାଳନା କରାଯାଇଥାଏ ତାହା ଏକ ରୁଲ୍ କର୍ଭ ରହିଛି, ରୁଲ୍ କର୍ଭ ଅନୁସାରେ ହୀରାକୁଦ ଜଳଭଣ୍ଡାର ଜଳ ପରିଚାଳନା କରାଯାଇଥାଏ। ଏବେ ଯେହେତୁ ତଳିଆ ଅଞ୍ଚଳରେ ଏବେ ଏଗାରଟାରେ ଗେଟ୍ ଖୋଲାଯିବ, ଏଥିପାଇଁ ସମସ୍ତ ପ୍ରସ୍ତୁତି ମଧ୍ୟ ଶେଷ ପର୍ଯ୍ୟାୟରେ ପହଞ୍ଚିଛି। ଡ୍ୟାମ୍ କର୍ତ୍ତୃପକ୍ଷ ମଧ୍ୟ ସମସ୍ତ ପଦକ୍ଷେପ ନେଇଛନ୍ତି। ବହୁତ ବହୁତ ଧନ୍ୟବାଦ ବିକ୍ରମ ଆପଣଙ୍କ ତମାମ ସୂଚନା ପାଇଁ। ତେବେ ନଜର ପକାଇ ନେବା ଟପ୍ 4 ଖବର ଉପରେ। ଯେଭଳି ଭାବରେ ଅନ୍ଧବିଶ୍ୱାସର ଅନ୍ଧଗଳିରେ ଆଜି ବି ମଣିଷ ଆଦିବାସୀ ଅଧିଷ୍ଠିତ ଅଞ୍ଚଳରୁ ପୁଣି ସାମ୍ନାକୁ ଆସିଛି ଅନ୍ଧବିଶ୍ୱାସର ସେହି ଚିତ୍ର। ରୋଗ ଭଲ କରିବାକୁ କାମୁଡ଼ା ଚିକିତ୍ସା, ଆମେ ଆପଣଙ୍କୁ ଯେଉଁ ଦୃଶ୍ୟ ଦେଖାଉଛୁ ତାହା ଗୁଣିଗାରେଡ଼ି ନେଇ ଆପଣ ଏ ଯାଏ ଦେଖିଥିବା ସବୁ ଚିତ୍ରଠାରୁ ବିଚିତ୍ର। ଆଦିବାସୀ ସମ୍ପ୍ରଦାୟର ଜଣେ ଗୁଣିଆ ଜ୍ୱରରେ ଆକ୍ରାନ୍ତ ଜଣେ ମହିଳାଙ୍କୁ କାମୁଡ଼ି ଚିକିତ୍ସା କରୁଛନ୍ତି। ଏ ଦୃଶ୍ୟ ହେଉଛି ମାଲକାନଗିରି କାଲିମେଳା ବ୍ଲକ ତେଲରାଇ ପଞ୍ଚାୟତ ଉର୍ମାଗୁଡ଼ା ଗାଁର। କସାବେଟି ନାମକ ଏ ଗୁଣିଆ ଜଣକ ଜଣେ ମହିଳା ରୋଗୀଙ୍କୁ ସୁସ୍ଥ କରିବାକୁ ଝଡ଼ାଫୁଙ୍କା କରୁଛି। ହାତରେ ଏକ ମୟୂର ପୁଚ୍ଛ ଧରି ରୋଗୀ ଶରୀରରେ ଆପାଦମସ୍ତକ ଝାଡ଼ି ଦେଉଥିବା ବେଳେ ହାତରେ କିଛି ଅରୁଆ ଚାଉଳ ମଧ୍ୟ ଧରିଥିଲା। ଏତିକିରେ ଶେଷ ହୋଇନଥିଲା ଚିକିତ୍ସା, ଗୁଣିଆ ଜଣଙ୍କ ମହିଳା ରୋଗୀଙ୍କ ଶରୀର ସାରା କାମୁଡ଼ି ଚାଲିଥିଲା। ରୋଗୀର ପିଠି, ବେକ, ଛାତି ଏବଂ ପେଟକୁ କାମୁଡ଼ି ରୋଗ ଭଲ ହୋଇଯିବ ବୋଲି ଗୁଣିଆ ଜଣଙ୍କ ବିଶ୍ୱାସ ଦେଇଥିଲା। ଅନ୍ୟପଟେ ରୋଗୀର ଶରୀରରେ ଦାନ୍ତର ଚିହ୍ନ ବସିଥିବା ବେଳେ କ୍ଷତ ମଧ୍ୟ ସୃଷ୍ଟି ହୋଇଛି। ତେବେ ଆଶ୍ଚର୍ଯ୍ୟର କଥା ହେଉଛି, ଏତେ ଯନ୍ତ୍ରଣା ସତ୍ତ୍ୱେ ଲୋକେ କେମିତି ଗୁଣିଆ ଉପରେ ଭରସା କରୁଛନ୍ତି। ଗୁଣିଆ କସାବେଟିଙ୍କୁ ଏ ସମ୍ପର୍କରେ ପଚାରିବାରୁ ଜ୍ୱର କିମ୍ବା ଝାଡ଼ା ହେଉଥିବା ରୋଗୀଙ୍କୁ ସେ ଗୁଣିଗାରେଡ଼ି ଦ୍ୱାରା ସମ୍ପୂର୍ଣ୍ଣ ଭାବରେ ଭଲ କରିଦେଉଥିବା ପ୍ରକାଶ କରିଥିଲା। ରୋଗୀଙ୍କୁ 3 ଥର ଝଡ଼ାଫୁଙ୍କା କରିଦେଲେ ରୋଗୀ ଭଲ ହୋଇଯାଏ ବୋଲି ଅତି ଦୃଢ଼ତାର ସହିତ କହିଥିଲେ। ସେହିପରି ରୋଗୀଙ୍କୁ କାହିଁକି ମେଡିକାଲକୁ ନିଆଯାଉନାହିଁ ଏ ସମ୍ପର୍କରେ ସ୍ଥାନୀୟ ଅଙ୍ଗନବାଡ଼ି କର୍ମୀ ନନ୍ଦେ ମାଢ଼ି କହିଛନ୍ତି, ଆଦିବାସୀମାନେ ଏବେ ବି ମେଡିକାଲ ଉପରେ ଭରସା କରିପାରୁନାହାନ୍ତି। ସେମାନଙ୍କୁ ଯେତେ ବୁଝାଇଲେ ମଧ୍ୟ ସେମାନେ ମେଡିକାଲ ନ ଯାଇ ଗୁଣିଗାରେଡ଼ି ଉପରେ ନିର୍ଭର କରୁଛନ୍ତି। ଏବେ ଜ୍ୱର ଦୁଃଖ ଆଇଲେ ସରି ପିଲାମାନଙ୍କୁ ମେଡିକାଲ କାଇଟା ନେମୁ ବୋଇଲା ବେଲେ ବାଟଘାଟ ଅସୁବିଧା, ଡଙ୍ଗର ପାର ବସଲ ଅଦର ବାଟଘାଟ ଟିକ ଟିକ ନା ନାଇଁ। ଏବେ ଦିଶାରି ଗୁଣିଆ କରି ଏକା ପିଲା ଶୁଆମାନଙ୍କେ ଦିଶାରି ଗୁଣିଆ ଦାରି କରି ଏକା ବିରୁ କାଇଟା କରା ଆଇଲୁନି ଆମର ଦେଶିଆରେ ମେଡିସିନ କାଇଟା କରୁ ବୋଇଲେ ତ ବେଗି ବେଗି ନେବାକେ ଅସୁବିଧା, ପଇସା ପତର ଅସୁବିଧା, ଆମେ ତାସି କରି ଖାଇବା ଲ। ଏବେ ଦିଶାରି ଗୁଣିଆ କରି ଏକା ବଞ୍ଚାଇଲୁନି ହେଲେ ତ ହେଲେ ତ ହେଲେ ନହେଲେ ତ ନାଇଁ ମେଡିକାଲ ନେଉ ବୋଲି ତ ପଇସା ନାହିଁ। ଆମେ ବି ଏମିତି ପାଠ ସାଠ ପଢି ନାହିଁ, ମାତ୍ର ଏମିତି ଆମକୁ ସାର୍ ଡକ୍ଟର ଆଲେସ ବୋଲି ସେ ଥିଲା, ମାତ୍ର ଆମେ ରାତି ରାତିରେ 7ଟାରୁ 9ଟା ଯାଏ ଆମେ ଏଠି ଆମ ନାଗା ଶିଖିଲୁ। ତାପରେ ଏଠି କେତେ ବର୍ଷ ଆମେ ଶିଖିଲା ପରେ ସାର୍ମାନେ ଏମିତି ଆମକୁ ଶିଖାଇଲେ, ମେଡ଼ିସିନ୍ ବିଷୟରେ ସବୁ ଟ୍ରେନିଂ ଦେଲେ। ବୟସ୍କ ଲୋକ ପର୍ଯ୍ୟନ୍ତ ସମସ୍ତେ ସେ ଗୁଣିଗାରେଡ଼ି ଉପରେ ଭରସା କରିକିରି, ଭୂତ ପ୍ରେତ ଉପରେ ବିଶ୍ୱାସ କରିକିରି, ଔଷଧ ନ ଖାଇକିରି ଅକାଳରେ ମୃତ୍ୟୁମୁଖରେ ପଡ଼ୁଛନ୍ତି। ଫ୍ରିରେ ଗାଡ଼ି ନେଇ ଦେବ ବୋଲେ ଫ୍ରିରେ ହେଲେ ବି ଆମକୁ ଖର୍ଚ୍ଚ ବାର୍ଚ୍ଚ ପଇସା ଦରକାର, ସେଥିପାଇଁ ଘରେ ଧରି ପଳାଇଲି। ସେଠି ଦେଶିଆ ଡକ୍ଟର ଦେଶିଆ ଗୁଣିଆ କରି ପିଲାକୁ ଟିକେ ଲାଚାଲାଚି ପେଟରେ ଲାଚାଲାଚି କରି ବଲ୍ କଲି। ଏବଂ ଏଇଟା ଗୋଟେ ଯାତ୍ରା ଚାଲିଛି, ଆପଣ ସିରିଏଲ୍ରେ ବି ଦେଖନ୍ତୁ, କାଲି ସବୁ ଏମିତି ଠାକୁରଙ୍କୁ ଡାକିଦେଲେ ଠାକୁର ରୂପ ଧରି ପଳେଇ ଆସୁଛନ୍ତି, ବାଘ ରାକ୍ଷସ ହେଇକି ସବୁ ପଳେଇ ଆସୁଛନ୍ତି। ଏଇଠୁ ଭାଣ୍ଡାମୀକୁ ଆମେ ପ୍ରମୋଟ କରି ଚାଲିଛୁ, ମାନସିକ ସ୍ତରରେ ପୀଡିତ ହଉଛୁ
ତଥାପି ଆମର ସାହସ ନାହିଁ, ଆମେ ଗୋଟେ ସେଇ ମରିଗଲେ କୋଉ ସ୍ୱର୍ଗ ମତେ ଯୋଉଟା କୌଣସି ଗୋଟେ ଜିନିଷର ମାନେ ପ୍ରାସଙ୍ଗିକତା ନାହିଁ କି ଅର୍ଥ ନାହିଁ କି ଏକ୍ଜିଷ୍ଟାନ୍ସ ନାହିଁ, ସେଇଭଳି ଜିନିଷକୁ ବିଶ୍ୱାସ କରି ଚାଲିଛୁ ଏବଂ ଆଜି ମଧ୍ୟ ଏଇ ଘଟଣା ଘଟୁଛି। ଲଜ୍ଜାଜନକ, ଘୃଣ୍ୟ ଏବଂ ଦୁଃଖଦାୟକ ମଧ୍ୟ କହିବି। ଏଭଳି କରିବା ଦ୍ୱାରା କୌଣସି ଲୋକ କେବେ ହେଲେ ଭଲ ହେଇପାରିବନି। ଏଠି ଜଣେ ଆମ ଗ୍ରେଟ୍ ବାବା ଆର୍ତତ୍ର କିଏ ଜଣେ ଭୁବନେଶ୍ୱର ଅଛନ୍ତି, ଜଣେ ଗୋଇଠା ମାରିକି ଲୋକଙ୍କୁ ଭଲ ଦେଖିବା। ଟପ୍ ଫାଇଭ ଖବର। ଆଉ ଦିନକ ପରେ ଦେଶରେ ପାଳନ କରାଯିବ ସ୍ୱାଧୀନତା ଦିବସ, ଯାହାକୁ ନେଇ ସବୁଠି ଚାଲିଛି ଜୋରଦାର ପ୍ରସ୍ତୁତି। ରାଜଧାନୀ ଭୁବନେଶ୍ୱରରେ କରାଯାଇଛି ପରେଡ୍ ରିହର୍ସେଲ। ଏଥର ଗାନ୍ଧୀ ମାର୍ଗ ବଦଳରେ ପ୍ରଦର୍ଶନୀ ପଡ଼ିଆରେ ସ୍ୱାଧୀନତା ଦିବସ ସମାରୋହ ଅନୁଷ୍ଠିତ ହେବ। ପରେଡ୍ରେ 120 ବାଟାଲିୟନ, ପଦାତିକ ବାହିନୀ, ସିଆର୍ପିଏଫ୍, ତେଲେଙ୍ଗାନା ପୋଲିସ, ଓଡ଼ିଶା ପୋଲିସର ଯବାନମାନେ ଅଂଶଗ୍ରହଣ କରିବେ। ଏଥିପାଇଁ ଆଜି ଫୁଲ୍ ଡ୍ରେସ୍ ପରେଡ୍ ରିହର୍ସେଲ କରାଯାଇଛି। ସେହିପରି ସ୍ୱାଧୀନତା ଦିବସ ପାଇଁ ସାରା ରାଜ୍ୟରେ ହାଇ ଆଲର୍ଟ ଜାରି କରାଯାଇଛି। ରାଜ୍ୟସ୍ତରୀୟ ପରେଡ୍ ସ୍ଥଳ ପ୍ରଦର୍ଶନୀ ପଡ଼ିଆରେ 20 ପ୍ଲାଟୁନ୍ ଫୋର୍ସ ମୁତୟନ ହୋଇଛନ୍ତି। ସେହିପରି ସହର ଭିତରେ 30 ପ୍ଲାଟୁନ୍ ଫୋର୍ସ ମୁତୟନ କରାଯାଇଛି। ଏଥିସହିତ ସବୁ ଜିଲ୍ଲାରେ ଏସ୍ପିମାନଙ୍କୁ ମଧ୍ୟ ଆଲର୍ଟ ରହିବାକୁ କୁହାଯାଇଛି। ସ୍ୱାଧୀନତା ଦିବସ ପରେଡ୍ ଉପଲକ୍ଷେ ରାଜ୍ୟସ୍ତରୀୟ ଯେଉଁ ସମାରୋହ ହେବ ତାହାର ଆଜି ଫୁଲ୍ ଡ୍ରେସ୍ ରିହର୍ସେଲ କରାଗଲା। ଏହି ସମାରୋହ ଯେହେତୁ ପ୍ରଥମ ଥର ଏଠି ହେଉଛି, ତେଣୁ ନିଶ୍ଚିତ ଭାବରେ ଆମ ପାଇଁ ନୂଆ, ତେଣୁ ଆମେ ବାରମ୍ବାର ପରେଡ୍ ରିହର୍ସେଲ କରି ଏହାକୁ ପରଫେକ୍ଟ କରିବା ପାଇଁ ପ୍ରଚେଷ୍ଟା କରୁଛୁ। ଆମ ପାଇଁ VVIPଙ୍କ ସୁରକ୍ଷା ସହିତ ପ୍ରତ୍ୟେକ ଜନସାଧାରଣ କେମିତି ଏ ସମାରୋହକୁ ଖୁବ୍ ଭଲ ଭାବରେ ଉପଭୋଗ କରିବେ ତା ପାଇଁ ସବୁ ପ୍ରକାର ବ୍ୟବସ୍ଥା କରିବାର ଚ୍ୟାଲେଞ୍ଜ। ପହଲି ବାର ମୁଝେ ଇସ୍ ପରେଡ୍ କେ ଲିଏ ୟହାଁ ଭେଜା ଗୟା ହେ ଔର ହମାରୀ ଟିମ୍ ଜୋ ଆଇ ହେ ଓ କାଫି ପରେଡ୍ କରନେ କେ ଲିଏ ଉତ୍ସାହିତ ହେ। 26 ଜାନୁଆରୀ ୱାଲା ପରେଡ୍ ମେଁ ମାର୍ଚିଂ ହୋତା ହେ। ଇସ୍ ପରେଡ୍ ମେଁ ଜ୍ୟାଦାତର ଜୋ ହେ ରାଷ୍ଟ୍ରୀୟ ଧ୍ୱଜ କୁ ସାଲ୍ୟୁଟ୍ କିଟା ଯାତା ହେ, ତୋ ସମ୍ମାନ ଦିଆ ଯାତା ହେ ଔର ଉସକେ ହିସାବ ସେ ଜୋ ହେ ପ୍ରାକ୍ଟିସ୍ କିଆ ହେ ଇନ୍ହୋନେ। ଓଡ଼ିଶା ମେଁ ପହଲି ବାର ୟହାଁ ପର ଜୋ ହେ ଔର ଭି ଖାସ କର ଭୁବନେଶ୍ୱର ମେଁ ପହଲି ବାର ଆୟେ ପରେଡ୍ କରନେ କେ ଲିଏ। ତେବେ ଆଉ ଦିନକ ପରେ ଦେଶରେ ପାଳନ କରାଯିବ ସ୍ୱାଧୀନତା ଦିବସ, ଯାହାକୁ ନେଇ ସବୁଠି ଚାଲିଛି ଜୋରଦାର ପ୍ରସ୍ତୁତି। ତେବେ ପ୍ରସ୍ତୁତି କେଉଁ ପର୍ଯ୍ୟାୟରେ ପହଞ୍ଚିଲାଣି ଏ ସମ୍ପର୍କରେ ତାଜା ଅପଡେଟ୍ ପାଇଁ ସିଧାସଳଖ ନ୍ୟୁଜ୍ ରୁମ୍ରୁ ଯୋଡ଼ି ହୋଇଛନ୍ତି ଆମ ପ୍ରତିନିଧି ଶୁଭକାନ୍ତ ପଢ଼ିଆରୀ। ଶୁଭକାନ୍ତଙ୍କ ପାଖକୁ ସିଧାସଳଖ ଯିବ। ଶୁଭକାନ୍ତ, ଆଉ ଦିନକ ପରେ ସ୍ୱାଧୀନତା ଦିବସ, ତ ଏଥର ଦେଖିବା କି ଓଡ଼ିଶା ଇତିହାସରେ ପ୍ରଥମ ଏଥର ଗାନ୍ଧୀ ମାର୍ଗ ବଦଳରେ ପ୍ରଦର୍ଶନୀ ପଡ଼ିଆରେ ସ୍ୱାଧୀନତା ଦିବସ ସମାରୋହ ଅନୁଷ୍ଠିତ ହେବ, ତ ନିଶ୍ଚିତ ଭାବରେ ପ୍ରସ୍ତୁତି ବର୍ତ୍ତମାନ କେଉଁ ପର୍ଯ୍ୟାୟରେ ପହଞ୍ଚିଲାଣି, ସୁରକ୍ଷା ବ୍ୟବସ୍ଥା ସବୁଠାରୁ ଗୁରୁତ୍ୱପୂର୍ଣ୍ଣ, ତ ନିଶ୍ଚିତ ଭାବରେ ସୁରକ୍ଷା ବ୍ୟବସ୍ଥା କିଭଳି ରହିବ ସ୍ୱାଧୀନତା ଦିବସ ଅବସରରେ ଏବଂ କେତୋଟି ଟ୍ରୁପ୍ ପରେଡ୍ରେ ଅଂଶଗ୍ରହଣ କରିବେ ଏବଂ ରିହର୍ସଲ କିଭଳି ଚାଲିଛି? ଦେଖନ୍ତୁ ସ୍ୱାଗତିକା, ଯେମିତିକି ଦେଖିବେ ଚୂଡ଼ାନ୍ତ ରିହର୍ସେଲକୁ ଆଜି ପୋଲିସ DG ନିଜେ ଅଭିବାଦନ ଗ୍ରହଣ କରିଛନ୍ତି, ତା ସହିତ ସୁରକ୍ଷା ବ୍ୟବସ୍ଥାର ମଧ୍ୟ ସମୀକ୍ଷା କରିଛନ୍ତି। ଯେହେତୁ ଏଥର ଜାଗା ଚେଞ୍ଜ ହେଇଛି, ଗାନ୍ଧୀ ମାର୍ଗ ବଦଳରେ ପ୍ରଦର୍ଶନୀ ପଡ଼ିଆରେ ଅନୁଷ୍ଠିତ ହେବ। ଆଉ ଗୋଟେ କଥା ହେଉଛି, ଏଥରକ ପରେଡ୍ ହେବନି, କେବଳ ରାଷ୍ଟ୍ରୀୟ ସାଲ୍ୟୁଟ୍ ଦିଆଯିବ। ତେଣୁ ଯଦି ଦେଖିବା ଏସବୁ ଯେହେତୁ ପ୍ରଦର୍ଶନୀ ପଡ଼ିଆରେ ଅନୁଷ୍ଠିତ ହେବ, ପ୍ରାୟ 8,000-10,000 ଲୋକ ଦେଖିବାର ମଧ୍ୟ କାର୍ଯ୍ୟକ୍ରମ ରହିଛି। କାରଣ ସେ ଯେଉଁ ପଡ଼ିଆ ରହିଛି, ସେ ପଡ଼ିଆରେ ଚାରିକଡ଼କୁ ବ୍ୟାରିକେଡିଂ କରାଯାଇଛି, ଆଉ ଯେଉଁ ଷ୍ଟେଜ୍ ରହିଛି ସେ ଷ୍ଟେଜ୍ ସାମ୍ନାରେ ମଧ୍ୟ ଯେଉଁ ରହିଛି ବ୍ୟାରିକେଡିଂ ବ୍ୟବସ୍ଥା କରାଯାଇଛି, ଯେଉଁଠିକି ମୁଖ୍ୟମନ୍ତ୍ରୀ ଅଭିବାଦନ ଗ୍ରହଣ କରିବେ, ତାପରେ ରାଷ୍ଟ୍ରୀୟ ସାଲ୍ୟୁଟ୍ର ମଧ୍ୟ ବ୍ୟବସ୍ଥା କରାଯାଇଛି। ତେଣୁ ଏଥର ପରେଡ୍ ହେବନି, ଯେଉଁ ଟ୍ରୁପ୍ ମାନେ ଭାଗ ନେବେ ସେ ଟ୍ରୁପ୍ ମାନେ ସେଠି ଉପସ୍ଥିତ ରହିବେ, କିନ୍ତୁ ଚଳିତ ବର୍ଷ ପରେଡ୍ ହେବନି ବୋଲି ଜଣାପଡ଼ିଛି। ଆଉ ଗୋଟେ କଥା ଯଦି ଦେଖିବା, ଯେହେତୁ DG ନିଜେ ଆଜି ସୁରକ୍ଷା ବ୍ୟବସ୍ଥାକୁ ସମୀକ୍ଷା କରିଛନ୍ତି, ଯେଉଁ ରହିଛି କ'ଣ କ'ଣ ସୁରକ୍ଷା ବ୍ୟବସ୍ଥା, କିଏ କେଉଁ କେଉଁ ଜାଗାରେ ରହିବ, କିଏ କେଉଁଠି ସୁରକ୍ଷା ଦେବ, ସେ ସମ୍ପର୍କରେ ମଧ୍ୟ ସମୀକ୍ଷା କରିଛନ୍ତି। ଯେମିତିକି ସୁରକ୍ଷା ବ୍ୟବସ୍ଥାରେ କାଉଣ୍ଟର ଟେରୋରିଷ୍ଟ ସ୍କ୍ୱାଡ୍ ସାମିଲ ହୋଇଛି, ତା ସହିତ SOG ସାମିଲ ହୋଇଛି, ତା ସହିତ ସ୍ପେଶାଲ ସ୍କ୍ୱାଡ୍ ମଧ୍ୟ ସାମିଲ ହୋଇଛି, ସାଦା ପୋଷାକ ଧରି ପୋଲିସ ସାମିଲ ହୋଇଛନ୍ତି। ଆଉ ଗୋଟେ କଥା ଯଦି ଦେଖିବା, ସନ୍ଧାନୀ କୁକୁର, ବୋମା ନିଷ୍କ୍ରିୟକାରୀ ଦଳ, ତାପରେ ରୁପ୍ଟପ୍ ସିକ୍ୟୁରିଟି ବ୍ୟବସ୍ଥା କରାଯାଇଛି, ଆଉ କଣ୍ଟ୍ରୋଲ ରୁମ୍ ମଧ୍ୟ ଖୋଲାଯାଇଛି ସେ ପ୍ରଦର୍ଶନୀ ପଡ଼ିଆ ଭିତରେ, ଯେଉଁଠିକି CC କ୍ୟାମେରାର ଯେଉଁ କଣ୍ଟ୍ରୋଲ ରୁମ୍ ସେଇଠି ଅପରେଟ୍ କରାଯିବ ସେ କଣ୍ଟ୍ରୋଲ ରୁମ୍ ମାଧ୍ୟମରେ। ଆଉ ଯଦି ପୁରା ସୁରକ୍ଷା ବ୍ୟବସ୍ଥା ଦେଖିବା, 20 ପ୍ଲାଟୁନ୍ ଫୋର୍ସ ମଧ୍ୟ ମୁତୟନ କରାଯାଇଛି କେବଳ ପଡ଼ିଆରେ, ଆଉ ବାହାରେ ମଧ୍ୟ ପଡ଼ିଆ ବାହାରେ ମଧ୍ୟ ଗତ 4 ଦିନ ଧରିକି ଚେକିଂ ଆଉ ବ୍ଲକିଂ ଚାଲିଛି। ରାତିରେ ଅଧିକ ପୋଲିସ ଫୋର୍ସ ମଧ୍ୟ ମୁତୟନ କରାଯାଇଛି। ବିଭିନ୍ନ ଗୁରୁତ୍ୱପୂର୍ଣ୍ଣ ଛକ ଯେଉଁ ରହିଛି ସେ ଛକରେ ବ୍ଲକିଂ ଚେକିଂ କରାଯାଉଛି, ଯେଉଁ ହୋଟେଲ ଲଜ୍ ରହିଛି ସେଠାରେ ମଧ୍ୟ ଚେକିଂ କରାଯାଉଛି, ତା ସହିତ ରାଜଧାନୀକି ଯେଉଁ ପ୍ରବେଶ ପଥ ରହିଛି ସେଗୁଡ଼ିକ ମଧ୍ୟ
से स्थानों मध्य सिल करा जाए चेकिंग करा जाए आउ जो रही प्रदर्शनी पड़िया को एबे टू पुलिस सिल करके निज हेफाजत को नहीं सारा आउ काली काली जेतु शेष काली 14 तारीख अच्छी काली चूड़ांत रही प्रस्तुति रही काली शेष काली शेष पर्यायर पहुँचे जहाँ जना पड़े आज अपराह्न पुलिस डीजी सबू जिलार एसपी आउ रेंज डीआईजी आईजी ता सहित डीसीपी पुलिस कमिश्नर आंको सहित ओके निश्चित भाबे शुभकामना एथर गांधी मार्ग बदल रे प्रदर्शनी पडिया रे स्वाधीनता दिवस समारोह अनुष्ठित हेबे एथि पई समस्त प्रस्तुति मध्ये शेष पर्याय रे पहुंची छि सबुठार गुरुत्वपूर्ण कथा होची कि सुरक्षा व्यवस्था त सुरक्षा व्यवस्था को मध्ये पूरा पूरी कड़ाकड़ी करा जाय छि त सबु दिग को गुरुत्व दे जाय छि एवं विभिन्न स्थान रे ब्लॉकिंग एवं चेकिंग मध्ये करा जाउ छि एवं सबु जिला रो जिलापाल को मध्ये हाई अलर्ट रहबा को निर्देश दे जाय छि बहुत बहुत धन्यवाद शुभकांत आपन को समस्त सूचना पई तेज आपण देखिले टॉप 5.5 रे पांचटी गुरुत्वपूर्ण खबर समस्त होती बुलेटिन को ये रखा अधिक खबर लगन करूँ News18 ओडिया.com नमस्कार।